ନମସ୍କାର ବନ୍ଧୁମାନେ ମାସ ଭିତରେ ସବୁଠାରୁ ପୁଣ୍ୟର ମାସ ହେଉଛି କାର୍ତ୍ତିକ ଏବଂ ଶ୍ରାବଣ ମାସ। ଏହି ଦୁଇଟି ମାସରୁ ଶ୍ରାବଣ ମାସ ହେଉଛି ଦେବାଦିଦେବ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ମାସ। ଚଳିତ ବର୍ଷ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 28 ପର୍ଯ୍ୟନ୍ତ ଚାଲିଥିବା ଏହି ପବିତ୍ର ମାସ ମହାଦେବଙ୍କର ବିଶେଷ ଆଶୀର୍ବାଦ ସୃଷ୍ଟି ହେବାକୁ ଯାଉଛି। ବନ୍ଧୁମାନେ, ଜ୍ୟୋତିଷ ଗଣନା ଅନୁସାରେ ଶ୍ରାବଣ ମାସ ଗ୍ରହ ଓ ନକ୍ଷତ୍ରମାନଙ୍କର ଏପରି ଶୁଭ ସଂଯୋଗ ସୃଷ୍ଟି ହେଉଛି ଯାହା 5ଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଦେଇପାରିବ। କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ ଏହି ରାଶିର ଲୋକଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ତେବେ ଏହି ସୌଭାଗ୍ୟଶାଳୀ ରାଶିଗୁଡ଼ିକୁ କ'ଣ ଆସନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ବି ମହାଦେବଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଥମ ରାଶି କିଏ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶ୍ରାବଣ ମାସ ନୂଆ ଆଶା ଓ ସଫଳତା ନେଇ ଆସିବ। ଦୀର୍ଘ ଦିନରୁ ହୋଇପାରୁନଥିବା କାମରେ ହଠାତ୍ ଗତି ଆସିବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ସହ ନୂଆ ଦାୟିତ୍ୱ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଏହି ମାସରେ ଦେଖିବେ କିଛି ଉନ୍ନତି ଦେଖିବାକୁ ମିଳିପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ସମୟ ଆର୍ଥିକ ଉନ୍ନତି ଓ ମାନସିକ ଚିନ୍ତା ଆଣିଦେବ। ଫସି ରହିଥିବା ଟଙ୍କା ଆପଣ ଫେରି ପାଇବାର ସହ ଚାକିରିରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ଏହି ସମୟରେ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇପାରେ ଏବଂ ସ୍ୱାସ୍ଥ୍ୟରେ ଆପଣ ଟିକେ ବିଶେଷ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଆପଣ ତା ପ୍ରତି ଟିକେ ସାବଧାନ ରୁହନ୍ତୁ। ସିଂହ ରାଶି। ଏହି ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷ ଆତ୍ମବିଶ୍ୱାସ ଓ ପରାକ୍ରମ ବୃଦ୍ଧି ପାଇବ। କ୍ୟାରିୟରରେ ନୂଆ ନୂଆ ସୁଯୋଗ ମିଳିବ ଏବଂ ବ୍ୟବସାୟର ସମ୍ପ୍ରସାରଣ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ପ୍ରଗତି କରିବେ। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇଛନ୍ତି ତାହେଲେ ଆପଣଙ୍କର ସେସବୁ ଆପଣ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ସୁଧାର ଦେଖିବାକୁ ମିଳିପାରେ। କର୍କଟ ରାଶି। ମହାଦେବଙ୍କର କୃପାରୁ ଏହି ରାଶିର ଲୋକଙ୍କୁ ଆଧ୍ୟାତ୍ମିକ ଓ ପାରିବାରିକ ସୁଖ ମିଳିବ। ପୁରୁଣା ପାରିବାରିକ ମନୋମାଳିନ୍ୟ ଦୂର ହୋଇ ସମ୍ପର୍କରେ ମଧୁର ଆସିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ କିମ୍ବା ଲୋକପ୍ରିୟତା ବଢ଼ିବ। ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ହିଁ ଲାଭ ହେବ ଏବଂ ଆପଣ କୌଣସି ନୂତନ କ୍ୟାରିୟର ମଧ୍ୟ ଆଗକୁ ବଢ଼ିବାରେ ଚିନ୍ତା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଆପଣ ଯଦି କୌଣସି ମନସ୍କାମନା କିମ୍ବା ଇଚ୍ଛା କରିଛନ୍ତି ତାହେଲେ ସେସବୁ ମଧ୍ୟ ଏହି ଶ୍ରାବଣ ମାସରେ ପୂରଣ ହୋଇପାରେ। ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଶ୍ରାବଣ ମାସ ବରଦାନ ସଦୃଶ ହେବ। କର୍ମକ୍ଷେତ୍ରର ପ୍ରତିଯୋଗିତା ଏବଂ ଋଣ ଭାରରୁ ମୁକ୍ତି ମିଳିବା ସହ ଦୀର୍ଘକାଳୀନ ଲକ୍ଷ୍ୟ ପୂରଣ ହୋଇପାରେ। ଶିବଲିଙ୍ଗରେ କଳା ଖସା ଓ ଜଳ ଅର୍ପଣ କରିବା ଦ୍ୱାରା ଶୁଭଫଳ ମଧ୍ୟ ଆପଣଙ୍କୁ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣ କୌଣସି ନୂତନ ଜାଗାକୁ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆପଣଙ୍କର ପାର୍ଟନରରୁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ
ସମର୍ଥନ ମିଳିପାରେ। ବନ୍ଧୁମାନେ ଶ୍ରାବଣ ମାସ ସାରା ମହାଦେବଙ୍କୁ ଜଳାଭିଷେକ କରିବା ଏବଂ ଓଁ ନମଃ ଶିବାୟ ଜଳ ଅର୍ପଣ କରି ମନ୍ତ୍ର ଜପ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ଆପଣଙ୍କର ମଧ୍ୟ ଏହି 5ଟି ରାଶି ମଧ୍ୟରୁ କୌଣସି ଗୋଟିଏ ରାଶି ଥାଏ, ତେବେ ଏହି ପବିତ୍ର ମାସରେ ମହାଦେବଙ୍କର ଆରାଧନା କରି ନିଜ ଭାଗ୍ୟକୁ ଆହୁରି ମଜବୁତ କରନ୍ତୁ। ଆଶା କରୁଛି ବନ୍ଧୁମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଧନ୍ୟବାଦ।